ଜୟ ଜଗନ୍ନାଥ। ଭାରତର ଲୋକପ୍ରିୟ ଶାସ୍ତ୍ରୀୟ ନୃତ୍ୟ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତାହେଲେ ଦିନକୁ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତନାଟ୍ୟମ୍ କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଅପସନ୍ ଏ ତାମିଲନାଡୁ, ବି କେରଳ, ସି କର୍ଣ୍ଣାଟକ, ଡି ମହାରାଷ୍ଟ୍ର। ଉତ୍ତର ହେଉଛି ଅପସନ୍ ଏ ତାମିଲନାଡୁ। ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ଭାରତନାଟ୍ୟମ୍ ହେଉଛି ଏକ ପ୍ରମୁଖ ହିନ୍ଦୁ ରୂପେ ଯାହା ତାମିଲନାଡୁର ଆଧୁନିକ ଅଞ୍ଚଳର ଉତ୍ପତ୍ତି ହୋଇଥିଲା। ଭାରତନାଟ୍ୟମ୍ ହେଉଛି ଭାରତର ସର୍ବପୁରାତନ ନୃତ୍ୟ ଧର୍ମ। ପରବର୍ତ୍ତୀ ପ୍ରଶ୍ନ, କଥକଲି କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ ଅଟେ? ଅପସନ୍ ଏ କେରଳ, ବି କର୍ଣ୍ଣାଟକ, ସି ଆନ୍ଧ୍ରପ୍ରଦେଶ, ଡି ତାମିଲନାଡୁ। ଉତ୍ତର ହେଉଛି ଅପସନ୍ ଏ କେରଳ। ମେହିନ୍ତମ୍ ଏବଂ କଥକଲି ହେଉଛି କେରଳର ଶାସ୍ତ୍ରୀୟ ନୃତ୍ୟ ଏବଂ ପ୍ରସିଦ୍ଧ ଲୋକନୃତ୍ୟ। ଏଠାରେ କୃଷ୍ଣ ଅଟ୍ଟାମ୍। ପରବର୍ତ୍ତୀ ପ୍ରଶ୍ନ, ସତ୍ରିୟା କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଅପସନ୍ ଏ କେରଳ, ବି ଆସାମ, ସି ଓଡ଼ିଶା, ଡି କର୍ଣ୍ଣାଟକ। ଉତ୍ତର ହେଉଛି ବି ଆସାମ। ଆସାମର ଲୋକନୃତ୍ୟର ବିହୁ ଅନ୍ତର୍ଭୁକ୍ତ। ପିଛୁଆ, ନାଟପୂଜା, ମହାରାଜ, କାଲିଗୋପାଳ, ବାଗୁରୁମ୍ବା, ନାଗା ନୃତ୍ୟ ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି କେଉଁ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ଅଟେ? ଅପସନ୍ ଏ କେରଳ, ବି ଆନ୍ଧ୍ରପ୍ରଦେଶ, ସି କର୍ଣ୍ଣାଟକ, ଡି ମଣିପୁର। ଉତ୍ତର ହେଉଛି ଅପସନ୍ ବି ଆନ୍ଧ୍ରପ୍ରଦେଶ। କୁଚିପୁଡ଼ି ଥାଳ ନୃତ୍ୟ ଭାବରେ ମଧ୍ୟ ଜଣାଶୁଣା କାରଣ ଏହା ଏକ ପିତ୍ତଳ ପ୍ଲେଟ୍ର ଧାରରେ କରାଯାଏ। ବିଲାସିନ୍ ନାଟ୍ୟମ୍, ଭାରତନାଟ୍ୟମ୍, ଲମ୍ବାଡ଼ି, ଢିମ୍ସା ଏବଂ କୋଲାଟମ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର 8ଟି ଶାସ୍ତ୍ରୀୟ ନୃତ୍ୟ ହେଉଛି ଭାରତନାଟ୍ୟମ୍ ତାମିଲନାଡୁ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କଥକ ଉତ୍ତରପ୍ରଦେଶ, ମେହିନୀତମ୍ କେରଳ, କଥକଲି କେରଳ, ଓଡ଼ିଶୀ ଓଡ଼ିଶା, ମଣିପୁରୀ ମଣିପୁର, ସତ୍ରିୟା ଆସାମ। ପରବର୍ତ୍ତୀ ପ୍ରଶ୍ନ, ଯକ୍ଷଗାନ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ତାମିଲନାଡୁ, ବି କର୍ଣ୍ଣାଟକ, ସି ମହାରାଷ୍ଟ୍ର, ଡି ଗୁଜରାଟ। ଉତ୍ତର ହେଉଛି କର୍ଣ୍ଣାଟକ ସହିତ ଜଡ଼ିତ। ଯକ୍ଷଗାନ ହେଉଛି ରାଜ୍ୟର ଲୋକନୃତ୍ୟ କର୍ଣ୍ଣାଟକର। ଯକ୍ଷଗାନ କର୍ଣ୍ଣାଟକର ଏକ ପାରମ୍ପରିକ ନୃତ୍ୟ ରୂପ। ପରବର୍ତ୍ତୀ ପ୍ରଶ୍ନ, ମଣିପୁରୀ ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ମଣିପୁର, ବି ମେଘାଳୟ, ସି ମିଜୋରାମ, ଡି ଆସାମ। ଉତ୍ତର ହେଉଛି ମଣିପୁର। ମଣିପୁରର ଲୋକନୃତ୍ୟ ଲାଲ ହାରବା, ନୂପା ନୃତ୍ୟ ଏବଂ ଥାଙ୍ଗଡ଼ା ମାର୍ଶାଲ ଆର୍ଟ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କାଠପୁଟଳି ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ରାଜସ୍ଥାନ, ବି ଗୋଆ, ସି ମହାରାଷ୍ଟ୍ର, ଡି ଉତ୍ତରପ୍ରଦେଶ। ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନ ମୁଖ୍ୟ ଲୋକ ନୃତ୍ୟ ହେଉଛି କାଲବେଲିଆ, ଘୁମର, ଘୁମର ଚକ୍ର, ଗଣାଘର, ଜୋଲାମ ଲୀଳା, ଜୁମ୍ମା ଏବଂ ଗପାଲ। ପରବର୍ତ୍ତୀ ପ୍ରଶ୍ନ, ଲାଭାନୀ ଏବଂ ତାମସା କେଉଁ ରାଜ୍ୟ ସହିତ ଲୋକନୃତ୍ୟ? ଅପସନ୍ ଏ ଗୁଜରାଟ, ବି ମହାରାଷ୍ଟ୍ର, ସି କେରଳ, ଡି ରାଜସ୍ଥାନ। ଉତ୍ତର ହେଉଛି ମହାରାଷ୍ଟ୍ର। ଲାଭାନୀ ହେଉଛି ଏକ ଅବିଚ୍ଛେଦ୍ୟ ଲୋକ ନାଟକ ଶୈଳୀର ଏକ ଅଂଶ। ଏହା ମହାରାଷ୍ଟ୍ର ରାଜ୍ୟରେ ପାଳିତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡୁଆନୀ କେଉଁ ରାଜ୍ୟର ଲୋକନୃତ୍ୟ? ଅପସନ୍ ଏ ବିହାର, ବି ଝାଡ଼ଖଣ୍ଡ, ସି ହରିୟାଣା, ଡି ଛତିଶଗଡ଼। ଉତ୍ତର ହେଉଛି ଛତିଶଗଡ଼। ପାଣ୍ଡୁଆନୀ ନୃତ୍ୟ ଛତିଶଗଡ଼ ଅଞ୍ଚଳରେ ଏକ ଲୋକପ୍ରିୟ ଲୋକନୃତ୍ୟ ଯାହାର ପ୍ରସିଦ୍ଧ କଳାକାର ତେଜାନ ବାଇ, ଗୌରୀ ମାରିଆ ପନ୍ତି, ରାଉତ ନାଚ, ପାଣ୍ଡୁଆନୀ, ବେଦାମତୀ ଏବଂ କପାଲିକ। ପରବର୍ତ୍ତୀ ପ୍ରଶ୍ନ, ଜମ୍ପ ଡ୍ୟାନ୍ସ ଏବଂ ରାପ ନୃତ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁଠିର ପ୍ରସିଦ୍ଧ ନୃତ୍ୟ? ଅପସନ୍ ଏ ହିମାଚଳ ପ୍ରଦେଶ, ବି ଉତ୍ତରାଖଣ୍ଡ, ସି ଜାମ୍ମୁ କାଶ୍ମୀର ଏବଂ ଡି ଗୋଆ। ଉତ୍ତର ହେଉଛି ସି ଜାମ୍ମୁ କାଶ୍ମୀର। ରୁଢ଼ ନୃତ୍ୟ ହେଉଛି ଜାମ୍ମୁ କାଶ୍ମୀର ଏକ ଲୋକନୃତ୍ୟ। ଫସଲ ଅମଳ ଶେଷ ହେବା ପରେ କୃତଜ୍ଞ ଗ୍ରାମବାସୀମାନେ ଏହା କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚାର୍କୁଲା କେଉଁ ରାଜ୍ୟର ଏକ ଲୋକନୃତ୍ୟ? ଅପସନ୍ ଏ ଉତ୍ତରପ୍ରଦେଶ, ବି ମଣିପୁର, ସି ଗିଜରା, ଡି ଗୋଆ। ଅପସନ୍ ଏ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ପ୍ରମୁଖ ଲୋକନୃତ୍ୟର ରସଲୀଲା, ରାମଲୀଳା, କ୍ରାଜି, ସଙ୍ଗ, ଦାଦ୍ରା ଏବଂ ଚର୍କୁଲା ନୃତ୍ୟ ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ କେଉଁ ରାଜ୍ୟର ଅଟେ? ଅପସନ୍ ଏ କେରଳ, ବି ଓଡ଼ିଶା, ସି ଗୁଜରାଟ, ଡି ମଣିପୁର। ଉତ୍ତର ହେଉଛି ଓଡ଼ିଶା। ଘୁମୁରା ନୃତ୍ୟ ଏହା ହେଉଛି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଲୋକନୃତ୍ୟ। ସାବାରୀ, ଘୁମୁରା, ପେଙ୍ଗା ଏବଂ ମୁନାରୀ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡିଆ କେଉଁ ରାଜ୍ୟର ଏକ ପ୍ରସିଦ୍ଧ ଲୋକନୃତ୍ୟ? ଅପସନ୍ ଏ ଗୁଜରାଟ, ବି ବିହାର, ସି ଗୋଆ, ଡି ଉତ୍ତରାଖଣ୍ଡ। ଅପସନ୍ ଏ ହେଉଛି ଗୁଜରାଟ। ରାସ କିମ୍ବା ଦାଣ୍ଡିଆ ରାସ ହେଉଛି ସାମାଜିକ ଧାର୍ମିକ ଲୋକନୃତ୍ୟ ଭାରତୀୟ ଗୁଜରାଟରୁ ଉତ୍ପନ୍ନ ଏବଂ ନବରାତ୍ରି ପର୍ବରେ ଲୋକମାନେ ଲୋକପ୍ରିୟ ଭାବରେ ପରିବେଷଣ କରାଯାଇଥିଲା। ଗାର୍ବା ହେଉଛି ଗୁଜରାଟରେ। ପରବର୍ତ୍ତୀ ପ୍ରଶ୍ନ,
पंडित बिरजू महाराज केउं नृत्य सहित जड़ित? ऑप्शन ए कथक, बी भरतनाट्यम, सी कथकली, डी मणिपुर। उत्तर ହେଉଛି कथक। पंडित बिरजू महाराज कथक नृत्यर प्रसिद्ध कलाकार ଥିଲେ ଏବଂ ନିକଟରେ ତାଙ୍କର ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଚୋଳିଆ ଏବଂ ଜେରା ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ଉତ୍ତରପ୍ରଦେଶ, ବି ଉତ୍ତରାଖଣ୍ଡ, ସି ହିମାଚଳ ପ୍ରଦେଶ, ଡି ରାଜସ୍ଥାନ। ଉତ୍ତର ହେଉଛି ବି ଉତ୍ତରାଖଣ୍ଡ। ଚୋଳିଆ ଏବଂ ଜୋରାଲ ନୃତ୍ୟ ହେଉଛି ଉତ୍ତରାଖଣ୍ଡର ପ୍ରସିଦ୍ଧ ନୃତ୍ୟ ଏବଂ ଏହା ସହିତ କୁମ୍ବାଓନ ଏବଂ ଗରୱାଲି ଲୋକନୃତ୍ୟ ମଧ୍ୟ ଉତ୍ତରାଖଣ୍ଡରେ ପରିବେଷଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସିଗ୍ରି ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ମିଜୋରାମ, ବି ମଣିପୁର, ସି ଗୋଆ, ଡି ତ୍ରିପୁରା। ଉତ୍ତର ହେଉଛି ଗୋଆ ରାଜ୍ୟ। ଗୋଆ ରାଜ୍ୟର ମୁଖ୍ୟ ଲୋକନୃତ୍ୟ ହେଉଛି କୋଲି ନୃତ୍ୟ, ତରଙ୍ଗ ମେଲ ନୃତ୍ୟ, ଘୋଡ଼ା ନୃତ୍ୟ ଏବଂ ଫୋଗି ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଝୁମୁର ଏବଂ ମୁଣ୍ଡା ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ବିହାର, ବି ଝାଡ଼ଖଣ୍ଡ, ସି ମଣିପୁର, ଡି ଉତ୍ତରାଖଣ୍ଡ। ଅପସନ୍ ବି ହେଉଛି ଝାଡ଼ଖଣ୍ଡ। ଅନ୍ୟାନ୍ୟ ଲୋକନୃତ୍ୟ ଝାଡ଼ଖଣ୍ଡର ଫାଗୁଆ ନୃତ୍ୟ, ମୁଣ୍ଡା ନୃତ୍ୟ, ଚୋରା ନୃତ୍ୟ। ପରବର୍ତ୍ତୀ ପ୍ରଶ୍ନ, ଛଉ ଏବଂ ବିଦ୍ୟା ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ମଧ୍ୟପ୍ରଦେଶ, ବି ବିହାର, ସି ଗୋଆ, ଡି ପଞ୍ଜାବ। ଉତ୍ତର ହେଉଛି ବିହାର। ଛଉ ନୃତ୍ୟ ଏହା ଏକ ପ୍ରମୁଖ ପୁରୁଷ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ କରାଯାଏ। ଏହି ନୃତ୍ୟ ଉଭୟ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଲୋକପ୍ରିୟ। ଜଟା, ଜାଟିନ, ବାଖୋ, ବାଖେନ, ପାନୱାରିଆ। ପରବର୍ତ୍ତୀ ପ୍ରଶ୍ନ, ଚୁଫାଟ ନୃତ୍ୟ ସିକ୍ମାରୀ ନୃତ୍ୟ କେଉଁ ରାଜ୍ୟର ଲୋକ ନୃତ୍ୟ? ଅପସନ୍ ଏ ସିକିମ, ବି ବିହାର, ସି ଆସାମ, ଡି ଆନ୍ଧ୍ରପ୍ରଦେଶ। ଉତ୍ତର ହେଉଛି ସିକିମ। ସିକିମର ଲୋକନୃତ୍ୟ ହେଉଛି ଚୁଫାଟ ନୃତ୍ୟ। ସିକ୍ମାରୀ, ସୁକୁରି ନୃତ୍ୟ, ଚକ୍ଟ ନୃତ୍ୟ, ମାରୁତି ନୃତ୍ୟ ଅନ୍ତର୍ଭୁକ୍ତ। ଏବଂ ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ପ୍ରଶ୍ନ, ନାଚି ନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଅପସନ୍ ଏ ହିମାଚଳ ପ୍ରଦେଶ, ବି ଉତ୍ତରାଖଣ୍ଡ, ସି ବିହାର, ଡି ରାଜସ୍ଥାନ। ଉତ୍ତର କ'ଣ ହେବ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।